ଦେଖନ୍ତୁ ଏହି ଧଳେଇ ରାସ୍ତା। ଏହାର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କାର କାର୍ଯ୍ୟଦେଶ ଜିପିଟିଏ ମାନସୀ ମହାପାତ୍ରଙ୍କ ନାଁରେ ଆସିଥିଲା। ଗଲା ବର୍ଷ ଜାନୁଆରୀ 22 ତାରିଖରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ରୟାଲ୍ଟି, ସେସ୍ ଓ ସିକ୍ୟୁରିଟି ବାବଦକୁ 13,597 ଟଙ୍କା କଟି ବାକି 1,86,403 ଟଙ୍କାର ବିଲ୍ ହୋଇ ଜିପିଟିଏଙ୍କ ଆକାଉଣ୍ଟକୁ ଯାଇଥିବା ସୂଚନା ଅଧିକାର ତଥ୍ୟ କହୁଛି। ତାହେଲେ ବ୍ୟତିକ୍ରମ କେଉଁଠି ରହିଲା? ନିରୀକ୍ଷେ ଦେଖିଲେ ଜାଣିପାରିବେ। କଟକ ନିଶ୍ଚିତ କୋଇଲି ବ୍ଲକର କଟରପଡ଼ା ପଞ୍ଚାୟତର ମୁରାଦାବାଦ ପ୍ରାଥମିକ ବିଦ୍ୟାଳୟ ଛକରୁ ଶରତ ରାଉତଙ୍କ ଘର ପର୍ଯ୍ୟନ୍ତ ଠଳେଇ ରାସ୍ତା ସମ୍ପର୍କରେ ଆଗ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଖୋଦ ଶରତ ରାଉତ ଓ ଅନ୍ୟ ହିତାଧିକାରୀ। 22ରେ କିଛି 22ରେ କିଛି କାମ ହେଇନି। ଅସୁବିଧା ହବ ଏଇଠି ଗାଡି ମଟର ଗଲା ତ ଏଇ ଅସୁବିଧା କ'ଣ ରାତିରେ ବୟସ୍କ ଲୋକ ବାଟେ କ'ଣ ଚାଲି ଯାଇପାରିବ ଅନ୍ଧାରେ। ଶୁଣିଲେ ତ ମୂଳରୁ ଏଭଳି ଢଳେଇ ରାସ୍ତାର ନିର୍ମାଣ ହିଁ ହୋଇନି। ତାହେଲେ ଏ ସମ୍ପର୍କିତ ସୂଚନା ଫଳକ ଆସିବ କୁଆଡ଼ୁ? ଆଉ ଢଳେଇ ରାସ୍ତା ବର୍ଷକ ତଳର ଭାବି ଚିହ୍ନବର୍ଣ୍ଣ ଖୋଜିଲେ ମିଳିବ ବା କେମିତି? ଅବଶ୍ୟ ଏ ଭଙ୍ଗା ଓ ଖଣ୍ଡିଆ ଢଳେଇ ରାସ୍ତାଟି 17 ବର୍ଷ ତଳର, ଯାହା ମୁରାଦାବାଦ ରାଉତ ସାହିକୁ ଯାଇଛି। କଟ୍ରପଡ଼ା ପଞ୍ଚାୟତବାସୀଙ୍କ ମନରେ ଏହାକୁ ନେଇ ଅନେକ ପ୍ରଶ୍ନ, ହେଲେ ଉତ୍ତର ଦେବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ମାନସୀ ମ୍ୟାଡାମ। ଅବଶ୍ୟ ବିଡିଓ କହିଛନ୍ତି ଅଭିଯୋଗ ହେଲେ ତଦନ୍ତ ହେବ ଏବଂ ଆକ୍ସନ ହେବ। ଆକ୍ଚୁଆଲି ପଞ୍ଚାୟତ ସମିତି ପଇସାରେ ଏ ରାସ୍ତାଟା ମାନେ ନିର୍ମାଣ ହେଇଛି ବୋଲିକି ମାନେ ପଇସା ଉଠିସାରିଛି, ତ ଏଠି ତ କିଛି କାମ ହିଁ ହେଇନାହିଁ। ଦେଖନ୍ତୁ ପୁରା କିଛି କାମ ହିଁ ହେଇନି, କିନ୍ତୁ ପଇସା ସେମାନେ ବିନା କାମରେ ରାସ୍ତା ମାନେ ହେଇଛି କହିକି। ଆପଣଙ୍କର କଟରପଡ଼ା ପଞ୍ଚାୟତର ଏଇ ଯେଉଁ ରାସ୍ତା ନିର୍ମାଣର ଅଭିଯୋଗ ଆସୁଛି, ଏଇଟା ମୁଁ ପ୍ରଥମଥର ଏଇ ଇନଫର୍ମେସନ୍ଟା ପାଇଲି। ଗ୍ରାମବାସୀ ବୃନ୍ଦ ଆମକୁ ଯଦି ଲିଖିତ ଆକାରରେ ଅଭିଯୋଗ ଦେବେ, ତାହେଲେ ତା ସତ୍ୟସତ୍ୟ ନିରୂପଣ କରି ଆମେ ଆପଣଙ୍କୁ ଠିକ୍ସେ କହିପାରିବୁ କ'ଣ ହେଇଛି, ଆଉ ଯଦି କୌଣସି କାମରେ ଯଦି ତ୍ରୁଟିପୂର୍ଣ୍ଣ କାମ ହୋଇଥିବ ତାହେଲେ ଆମେ ତାର ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବିଲ୍ ହୋଇସାରିଲାଣି କେବେଠୁ, ହେଲେ ଯେଉଁ କାମ ପାଇଁ ବିଲ୍ ହୋଇଥିଲା ସେ କାମର ଚିହ୍ନ ବର୍ଣ୍ଣ ନାହିଁ। ଖୋଦ ଜିପିଟିଏ ଏଭଳି କାରସାଦିରେ ଲିପ୍ତ ଥିବାର ସଙ୍ଗୀନ ଅଭିଯୋଗ ଉଠିବା ପରେ ଏହା ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।